ସାଙ୍ଗମାନେ, କ'ଣ ଆପଣ ଜାଣିଛନ୍ତି, 2004 ମସିହାରେ ସାଉଦି ଆରବରେ ଗୋଟେ ଲୋକର ବିଶାଳକାୟ ହାଡ଼ ଦେଖିବାକୁ ମିଳିଥିଲା ଏବଂ ଏହା ଦେଖି ସାଉଦି ଆରବର ସରକାର ସେଇ ଜାଗାକୁ ସିଜ୍ କରିଦେଇଥିଲେ। ଏବଂ ତା ସହିତ କ'ଣ ଆପଣ ଜାଣିଛନ୍ତି, ଆଫଗାନିସ୍ତାନର ଗୋଟିଏ ପାହାଡ଼ରେ 13 ଫୁଟ ଉଞ୍ଚାର ଗୋଟେ ମଣିଷକୁ ଜୀବନ୍ତା ଅବସ୍ଥାରେ ଧରାଯାଇଥିଲା? କେବଳ ଏତିକ ନୁହେଁ, ଏଇଭଳି ଅନେକ ଗୁଡ଼ିଏ ଘଟଣା ଦେଖିବାକୁ ମିଳିଥିଲା। ଅଲଗା ଅଲଗା ଜାଗାରେ ଏଇଭଳି କିଛି ଦେଖିବାକୁ ମିଳିଥିଲା, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତ ସାଙ୍ଗମାନେ, ଆଜି ଆମେ ଏ ଭିଡ଼ିଓରେ ଜାଣିବା ଦୁନିଆରେ ଦେଖାଯାଇଥିବା ବଡ଼ ମଣିଷ ବିଷୟରେ। ତ ଭିଡ଼ିଓରେ ଜାଣିବା ପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ନଭେମ୍ବର 2017, ଥାଇଲାଣ୍ଡର କିଛି ଆର୍କୋଲୋଜିଷ୍ଟ ଟିମ୍ ରିସର୍ଚ୍ଚ କରୁଥିଲେ ଏବଂ ସେଇ ରିସର୍ଚ୍ଚ କରିବା ସମୟରେ ଏମିତି କିଛି ଦେଖିଥିଲେ, ଯାହାକି ତାଙ୍କର ହୋସ୍ ଉଡ଼ି ଯାଇଥିଲା। ଥାଇଲାଣ୍ଡର କରାବିରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ମାଟି ଖୋଳା ଯାଉଥିଲା ଏବଂ ସେଇ ମାଟି ଖୋଳିବା ସମୟରେ ତାଙ୍କୁ ସୂଚନା ମିଳିଥିଲା କି ମାଟିରେ ଗୋଟିଏ ମଣିଷ ହାଡ଼ ରହିଛି। ଏବଂ ଏହାକୁ ଦେଖିବାକୁ ଯାଇ ଅଧିକରୁ ଅଧିକ ଖୋଳିଥିଲେ ତ ଜଣା ପଡ଼ିଥିଲା, ସେଠାରେ ଗୋଟିଏ ବିଶାଳ ମଣିଷର ଢାଞ୍ଚା ରହିଛି, ଯାହାର ଲମ୍ବା 19 ଫୁଟରୁ ଅଧିକ ହେବ। ଯେତେବେଳେ ସେଇ ସ୍କେଲିଟନର ଫଟୋକୁ ଇଣ୍ଟରନେଟରେ ଅପଲୋଡ଼ କରାଗଲା, ତ ଦେଖିବାକୁ ଏତେ ସକିଂ ଥିଲା ଯେ ତୁରନ୍ତ ହିଁ ତୁରନ୍ତ ଭାଇରାଲ ହୋଇଯାଇଥିଲା। ପରେ ସେଠାକାର ସରକାର ସେ ସ୍କେଲିଟନକୁ ରେସ୍କ୍ୟୁ କରିଥିଲେ। ଏହିପରି ସାଉଦି ଆରବରେ ବି ମଧ୍ୟ କୌଣସି କାମରେ ମାଟିକୁ ଖୋଳୁଥିବା ସମୟରେ ଶ୍ରମିକମାନେ ଗୋଟେ ବିଶାଳକାୟ ସ୍କେଲିଟନକୁ ଦେଖିଥିଲେ ଏବଂ ଯାହାକୁ ଦେଖି ସେମାନେ ପୋଲିସକୁ ଇନଫର୍ମ କରିଥିଲେ। ଏହି ବିଷୟରେ ଯେତେବେଳେ ସେଠାକାର ସରକାର ଜାଣିଲେ, ତ ତୁରନ୍ତ ହିଁ ତୁରନ୍ତ ସେ ଜାଗାକୁ ସିଲ୍ କରିଦେଲେ। ଅଷ୍ଟ୍ରେଲିଆରେ ବି ମଧ୍ୟ ଯେତେବେଳେ କିଛି ଆର୍କୋଲୋଜିଷ୍ଟ ସେଠାରେ ମାଟି ଖୋଳୁଥିଲେ, ତ ତାଙ୍କୁ ଗୋଟିଏ ମଣିଷର ଖୋପଡ଼ି ଦେଖିବାକୁ ମିଳିଥିଲା ଏବଂ ସେ ଯେତେବେଳେ ପୁରା ଖୋଳିଥିଲେ, ତ ଜଣା ପଡ଼ିଥିଲା ଗୋଟେ ବିଶାଳକାୟ ମଣିଷର ଖୋପଡ଼ି ସେଠାରେ ଅଛି। ତା ସହିତ ଯେତେବେଳେ ସେ ସ୍କେଲିଟନକୁ ମାପିଲେ, ତ ଜଣା ପଡ଼ିଥିଲା ସେ ସ୍କେଲିଟନର ଲମ୍ବା 17 ଫୁଟ 8 ଇଞ୍ଚ ଥିଲା। ଅଧିକ କିଛି ଜାଣିବା ପାଇଁ ଯେତେବେଳେ ରିସର୍ଚ୍ଚ କଲେ, ତ ଜଣା ପଡ଼ିଲା ସେ ସ୍କେଲିଟନ ସେଠାରେ 25 ଲକ୍ଷ ବର୍ଷରୁ ଅଧିକ ସମୟ ହେଲା ସେଠାରେ ରହିଛି। 2002 ଆଫଗାନିସ୍ତାନରେ ମଧ୍ୟ ଏମିତି କିଛି ହୋଇଥିଲା। ଯେତେବେଳେ ଆମେରିକାର ସୈନ୍ୟ ଆଫଗାନିସ୍ତାନର ଗାନ୍ଧାରୀ ପାହାଡ଼ରେ ତାଲିବାନ ବିଷୟରେ ଜାଣିବା ପାଇଁ ଯେତେବେଳେ ସେଠାରେ କିଛି ଖୋଜୁଥିଲେ, ତ ସେହି ସମୟରେ ସେ ବିଶାଳକାୟ ମଣିଷ ଦେଖିବାକୁ ମିଳିଥିଲା, ଯିଏକି ଜୀବନ୍ତା ଅବସ୍ଥାରେ ଥିଲା। ତ ଯେତେବେଳେ ସେ ଆମେରିକାର ସୈନ୍ୟମାନଙ୍କୁ ଦେଖିଲା, ତ ତାଙ୍କ ଉପରେ ହମଲା କରିବାକୁ ଲାଗିଥିଲା ଏବଂ ଆମେରିକାର ସୈନ୍ୟମାନେ ସେ ବିଶାଳକାୟ ମଣିଷ ଉପରେ ଫାୟାରିଂ କରିବାକୁ ଲାଗିଥିଲେ। କିନ୍ତୁ ତାହାର କିଛି ଫରକ ପଡ଼ୁନଥିଲା, କାହିଁକି ନା ସେ ଦେଖିବାକୁ ବିଶାଳ ଥିଲା। ଅଧିକ ଗୁଳି ଚଳାଇବା ଫଳରେ ସେ ଘାୟଲ ହୋଇଯାଇଥିଲା ଏବଂ କିଛି ସମୟ ପରେ ତାକୁ ଆମେରିକାର ସୈନ୍ୟମାନେ ମୃତ୍ୟୁ ମୁଖକୁ ପଠାଇ ଦେଇଥିଲେ। ଯେତେବେଳେ ଆମେରିକାର ସୈନ୍ୟମାନେ ସେ ମଣିଷର ଲମ୍ବାକୁ ମାପିଲେ, ତାର ଲମ୍ବା 13 ଫୁଟରୁ ଅଧିକ ଥିଲା। ପରେ ସେହି ମଣିଷଟିକୁ ଆମେରିକାର ଆର୍ମି ହେଲିକପ୍ଟରରେ ନେଇ ଗୋଟେ ସୁନସାନ ଜାଗାରେ ପୋତି ଦେଇଥିଲେ। ଆଜି ପର୍ଯ୍ୟନ୍ତ ବି ଏହା ମିଷ୍ଟ୍ରି ହେଇ ଅଛି ଯେ ଏତେ ବଡ଼ ମଣିଷ ସେଠାରେ କ'ଣ କରୁଥିଲା। ଯଦିଓ ଆମେରିକାର ଆର୍ମି ତାକୁ ମୃତ୍ୟୁ ମୁଖକୁ ପଠାଇଥିଲେ, ତ କେଉଁ ଜାଗାରେ ନେଇ ତାକୁ ପୋତିଛନ୍ତି, ତ ଆଜି ପର୍ଯ୍ୟନ୍ତ ବି ମିଷ୍ଟ୍ରି ହେଇ ରହିଛି। ଇଏ ଥିଲା ଦୁନିଆରେ ଦେଖାଯାଇଥିବା କିଛି ବିଶାଳକାୟ ଲୋକର ମିଷ୍ଟ୍ରି। ସୋ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ନମସ୍କାର। ଜୟ ହିନ୍ଦ, ବନ୍ଦେ ମାତରମ୍।